କ'ଣ ହେଲା ଅଙ୍କଲ, ଆପଣ ମୋତେ ଏତେ ଜୋରେ କାଇଁ ଡାକୁଥିଲେ? ପଲ୍ଲବୀ, ତମେ ଏଠି? ଆରେ ଭିତରେ ଏତେ ନାଚ ଗୀତ ହେଉଥିଲା, ତମେ ତ ସେଠି ନଥିଲ। ତମେ ଠିକ ଅଛ ତ? ହଁ, ମୁଁ ଠିକ ଅଛି। ତ ପୁଣି ଅଙ୍କଲ, କ'ଣ ପ୍ରୋବ୍ଲେମ ହେଇଛି? ଆପଣ ମୋତେ ଏତେ ଜୋରେ କାଇଁ ଡାକିଲେ? କୁହନ୍ତୁ କ'ଣ ହେଇଛି। ଆଦର୍ଶ ବାବୁ, ଆମର ଏନ୍ଗେଜମେଣ୍ଟ ହେଇଗଲା, ଆଉ ଆଜି ଆମର ରିଙ୍ଗ ସେରିମନି ବି ସରିଗଲା। କଥା ଆଉ ଆଗକୁ ବଢ଼େଇବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଏକଥା ମୁଁ ଆଗରୁ ବି ଆପଣଙ୍କୁ କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେତେବେଳେ ଆପଣ ମୋ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ। ହେଲେ ଏବେ ଆପଣଙ୍କୁ ମୋ କଥା ଶୁଣିବାକୁ ପଡ଼ିବ ଆଦର୍ଶ ବାବୁ। କଥା ହେଉଛି, ଆପଣ ମୋ ଜୀବନରେ ଆସିବା ପୂର୍ବରୁ ତୁ କ'ଣ କହୁଛୁ? ବୁଝିପାରୁଛୁ ତ ତୁ କ'ଣ କହିବାକୁ ଚାହୁଁଛୁ? ହଁ ବାପା, ମୁଁ ବୁଝି ବିଚାରି ଏସବୁ କହୁଛି। ଆଉ ଆଜି ଯଦି ମୁଁ ଏକଥା ନ କହିଲି, ତାହେଲେ ଆଗକୁ ବହୁତ ଡେରି ହେଇଯିବ। ଆଦର୍ଶ ବାବୁ, ଆପଣ ମୋ ଜୀବନରେ ଆସିବା ଆଗରୁ ମୋ ଜୀବନରେ ଆଉ ଜଣେ କେହି ଥିଲେ। ଆରେ ବାଃ, ଇଏ ତ ମୋ ପାଇଁ ବହୁତ ବଢିଆ ଅସ୍ତ୍ର। ଠିକ ସମୟରେ ମୁଁ ଏ ବମ୍ ପକେଇବି, ଆଉ ସେଇ ବମ୍ରେ ବଡ଼ ମାଆଙ୍କ ଘରେ ହଙ୍ଗାମା ହବ, ହଙ୍ଗାମା। ଖାଲି ସେତିକି ନୁହେଁ, ଏ ଗୁମର ମୁଁ ଯଦି ରୂପସା ଆଗରେ ଖୋଲିଦେବି, ତାହେଲେ ସେ ଖୁସି ହେଇ ମୋତେ ଟଙ୍କାରେ ପୋତି ପକେଇବ। ପଲ୍ଲବୀ, ଏ ବିଷୟରେ ତମକୁ ଆଗରୁ କହିଛି, ଏବେ ବି କହୁଛି, ଏସବୁ ମୋତେ କିଛି ବି ଫରକ ପଡ଼ିବନି। କିନ୍ତୁ ମୁଁ ଏସବୁ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି। କୌଣସି ବୋଝକୁ ମୁଁ ମୋ ଛାତି ଭିତରେ ଚାପି ରଖି ମୁଁ ଏ ବାହାଘରକୁ ଆଗକୁ ବଢ଼େଇବାକୁ ଚାହୁଁନି ଆଦର୍ଶ ବାବୁ। କ'ଣ ଆପଣ ମୋ କଥା ଶୁଣିବେନି ପ୍ଲିଜ୍? ପଲ୍ଲବୀ, ସତ କହିବାକୁ ଗଲେ ମୁଁ ତମକୁ ଭଲ ପାଏ। ପଲ୍ଲବୀ, ତମେ ଏ କଥା ମୋତେ କୁହ କି ନ କୁହ, କିନ୍ତୁ ମୋ ମନରେ ଥିବା ତମ ପାଇଁ ସମ୍ମାନ ଆଉ ଭଲ ପାଇବା କେବେ ବି କମିବନି। ତାପରେ ବି ତମେ ଯଦି ମୋତେ କିଛି କହି ତମ ମନର ବୋଝ ହାଲକା କରିବାକୁ ଚାହୁଁଛ, ତାହେଲେ କୁହ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଅଙ୍କଲ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ କଥା ଶୁଣିସାରିଲା ପରେ ଆମ ଦୁଇ ଜଣ ଭିତରେ କିଛି ବି ବଦଳିବନି। ଠିକ ଅଛି, ତମେ ଦୁଇ ଜଣ ଆରାମରେ କଥା ହୁଅ, ମୁଁ ଭିତରେ ଅଛି। ଯାହା ହଉ, ବହୁତ ଭଲ ହେଲା, ଏବେ ଗୋଟେ ଖୁବ୍ ବଡ଼ ମାଛ ମୋ ହାତରେ ଲାଗିବ। ଭଲ ବି ସିନା ନିଜର ବୋକା ପଣିଆ ଯୋଗୁଁ ନିଜ ଗୁମର ଆଦର୍ଶ ଆଗରେ ଖୋଲିବାକୁ ଯାଉଛି, କିନ୍ତୁ ଠିକ୍ ସମୟରେ ଏ ଗୁମର ଖୋଲି ଏ ଘରେ ମୁଁ ପଲ୍ଲବୀର ପର କାଟିବି।